ଡାକ୍ତର ହେବେ ଲଙ୍କା ବେପାରୀ ଝିଅ, ସଂକଳ୍ପ ଓ ଦୃଢ଼ ଇଚ୍ଛାଶକ୍ତି ଥିଲେ ସବୁ ସମ୍ଭବ, ଏହାକୁ ପ୍ରମାଣ କରି ଦେଖାଇଛନ୍ତି ଝାରସୁଗୁଡ଼ା ଜିଲ୍ଲା ରେଙ୍ଗାଲି ଗାଁର ରୀମା ରାଣୀ ସାହୁ। ଦାରିଦ୍ରତା ତାଙ୍କ ଲକ୍ଷ୍ୟ ପଥରେ କଣ୍ଟା ହୋଇନି, ସବୁ ବାଧାବିଘ୍ନକୁ ପଛରେ ପକାଇ ରୀମା ରାଣୀ ପାଇଛନ୍ତି ନିକଟରେ ସଫଳତା। ବାପା ଦିଲୀପ ହାଟକୁ ହାଟ ବୁଲି ଲଙ୍କା ଓ ଅଦା ବିକ୍ରି କରିଥାନ୍ତି। ଘରର ଆର୍ଥିକ ସ୍ଥିତି ଭଲ ନଥିବା ସତ୍ତ୍ୱେ ନିଜ ସ୍ୱପ୍ନକୁ ଉପେକ୍ଷା କରିନାହାନ୍ତି ଝିଅ ରୀମା ରାଣୀ। ନିଟ୍ ପରୀକ୍ଷାରେ ସଫଳତା ପାଇ ଡାକ୍ତରଟିଏ ହେବାର ସ୍ୱପ୍ନ ନେଇ ସେ ଆଗକୁ ବଢ଼ିଛନ୍ତି, ଏଥିପାଇଁ ସେ ଦିନରାତି ପରିଶ୍ରମ କରିଛନ୍ତି। ନିଟ୍ରେ ସର୍ବଭାରତୀୟ ର୍ୟାଙ୍କିଙ୍ଗରେ 7555 ରଖିଥିବା ସମୟରେ ପରୀକ୍ଷାରେ 720 ମାର୍କରୁ 633 ମାର୍କ ରଖିଛନ୍ତି। ତେବେ ଓଡ଼ିଶାରେ ମେଡିକାଲ ପଢ଼ିବାକୁ ଇଚ୍ଛା ପ୍ରକାଶ କରିବା ଭବିଷ୍ୟତରେ ଗରିବଙ୍କ ସେବା କରିବାକୁ ଲକ୍ଷ୍ୟ ରଖିଥିବା କହିଛନ୍ତି ରୀମା। ଡ୍ରିମ୍ସ ଥିଲା କି ମୁଁ ଛୁଆଦିନ ଡାକ୍ତରଟେ ହିଁ ହେମି, ତ ସେଥିଲାଗି ବହୁତ ଷ୍ଟ୍ରଗଲ୍ କରିବା ଲାଗି ପଡ଼ି ଯେ, ତା ଛଡ଼ା ଆମର ଘର କଣ୍ଡିସନ୍ ବି ଏତିକି ଭଲ ନାହିଁ, ବାପା ଆମର ବହୁତ କମ୍ ଜମି ଅଛେ, ତ କମ୍ ଜମି ତ ପରିବାରକେ ଚଲାବାର୍ ଲାଗି ବଜାର ହାଟ ଯାଇସନ୍, ବେକ୍ସନ୍ ଧନିଆ ପତର ଅଦା, ସେନ୍ତା ଷ୍ଟ୍ରଗଲ୍ କରିକି ପରିବାରକେ ବି ଚଲାବାର୍ ସାଙ୍ଗେ ସେ କହିଲେ କି ତୁଇ ଯାହା ପଢ଼ୁ ମୁଇଁ ପଢ଼ାମି, ମୁଁ ଯାହା ଡ୍ରିମ୍ସ ଅଛେ ସେ ପୁରା କରିମି। ତ ମାନେ ମୋର ଗୋଟେ ଇଚ୍ଛା ଥିଲା, ଗୋଟେ ଆଡ଼େ ଘରର କଥା ଭାବୁଥିଲି ଆଉ ଗୋଟେ ଆଡ଼େ ମୋର ହେଲା ଡ୍ରିମ୍ସ। ତ ମୋ ବାପା ଯଦି ହେତ୍କି କଷ୍ଟ କରୁଛନ୍ ତ ମୁଇଁ କାହିଁକି କରିନିପାରମି, ସେ ଯେତ୍କି ମେହନତ କରୁଛନ୍ ସେ ମୁଇଁ ବି ତ ହେତ୍କି ମେହନତ କରିକି କରିପାରମି। ତ ଯେତ୍କି ବେଲେ ମୋତେ ଡିମୋଟିଭେଟ୍ ଲାଗେ ମୁଇଁ ଖାଲି ମୋର ବାପାକେ ସୋର୍ କରେ, ସେ କେନ୍ତା ମେହନତ କରିକି ମୋତେ ପଢ଼ାସନ୍, ଆଉ ସେ ମେହନତ ବି ମୋତେ ମୁଇଁ ଫେର୍ ମୋଟିଭେଟ୍ ହେଇଯାଏ ଫେର୍ ପଢ଼ବା ଲାଗି ବସିଯାଏ। 2015 ମସିହାରେ ମ୍ୟାଟ୍ରିକ୍ ପରୀକ୍ଷା ଦେଇ 86.83% ମାର୍କ ରଖି ପାସ୍ କରିବା ପରେ ଯୁକ୍ତ 2ରେ 75.5% ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। ସେ ସମ୍ବଲପୁରରେ ଯୁକ୍ତ 2 ପଢ଼ିବା ସମୟରେ ନିଟ୍ ପାଇଁ ପ୍ରସ୍ତୁତି କରୁଥିଲେ। ପରିବାରର ଆର୍ଥିକ ସ୍ଥିତି ପାଇଁ ଭଲ କୋଚିଂ ସେଣ୍ଟରରେ ରୀମା ରାଣୀ ବଞ୍ଚିତ ହୋଇଥିଲେ ସୁଦ୍ଧା ଡାକ୍ତରୀ ହେବା ନିଶା ଶେଷରେ ସଫଳତା ଆଣିଦେଇଛି ବୋଲି ବାପା ଦିଲୀପ ସାହୁ କହିଛନ୍ତି। ଅନ୍ୟପଟେ ରୀମା ରାଣୀଙ୍କ ସଫଳତା ପରେ ଉପାନ୍ତ ଅଞ୍ଚଳର ବୋଝଙ୍କ ମଧ୍ୟରେ ଉଚ୍ଚତର ଶିକ୍ଷା ଦେବାରେ ପାତର ଅନ୍ତର କରୁଥିବା ଅଭିଭାବକମାନଙ୍କ ପାଇଁ ଏକ ଶିକ୍ଷା ବୋଲି ସାମାଜିକ କର୍ମୀ କହିଛନ୍ତି। ବହୁତ କଷ୍ଟ କରି ପଢ଼େଇଛେ, ବହୁତ କଷ୍ଟ ଲାଗିଛି ଆଜ୍ଞା, ମୋତେ ଭଲ ଲାଗୁଛି। ଆଉ ମିର୍ଚା ଧନିଆ ଅଦା ବିକିକିରି ଛୁଆକେ ପଢ଼େଇଛେ। ମେଟ୍ରିକ୍ କ୍ଲାସ୍ ମୁଁ ପଢ଼ୁଥିଲା ବେଲେ ଭଲ ପଢ଼ିଲା ବେଲେ ତାହାକେ ଆଗ୍କେ ନେବାକେ ଚାହେଁନି, ମେଡ଼ିକାଲ୍ ପଢ଼୍ମି କହିଲା ବେଲେ ତାମାନେ ଏତିକି ପଢ଼ାନି। ଆଉ ଏନ୍ତା ମିର୍ଚା ଧନିଆ ବିକିକିରି ପଢ଼ଉଛେ ଆଜ୍ଞା। ଉପାନ୍ତ ଅଞ୍ଚଳରେ ଯେନ୍ ଝିଅମାନେ ପାଠ ପଢ଼ିକିରି ଆଗ୍କେ ବଢ଼୍ବାର୍ଟା ଆମେ ନାଇଁ ଜାଣିଥାଇ। ଯାହା ହଉ ଗୋଟେ ଝିଅଟେ ଇନ ପାଠ ପଢ଼ିଛନ୍, ରୀମା ରାଣୀ ସାହୁ ଆମର ଯେ ରେଙ୍ଗାଲିର, ସେ ପାଠ ପଢ଼ିଛନ୍ ଆଉ ନିଜେ ପାଠ ପଢ଼ିକିରି ତାଙ୍କର ବାପାଙ୍କର କଥା ଯେତେବେଳେ ଆମେ ଶୁଣୁଛୁଁ ଯେ ସେ ବଜାର ଗୋଟେ ପନିପରିବା ନେଇକିରି ବିକ୍ରୟ କରନ୍, ମିର୍ଚା ଅଦା ଲେସୁନ୍ ଇଟା ବିକ୍ରୟ କରୁଛନ୍, ଆଉ ତାଙ୍କର ଝିଅ ପାଠ ପଢ଼ିକିରି ଯେତେବେଳେ ଆଗ୍କେ ବଢ଼ୁଛନ୍, ଓଡ଼ିଶାର ସମସ୍ତଙ୍କୁ ବାପା ମାଆମାନଙ୍କୁ ଆମେ ନିବେଦନ କରୁଛୁଁ ଯେ ସେମାନେ ଜାନୁନ୍ ଯେ ଝିଅଟେ ଯଦି ପାଠ ପଢ଼ୁଛେ ତାକେ କେମିତିକିରି ଆଗ୍କେ ବଢ଼୍ବା, ସେଥିର୍ଲାଗି ନିଜର ସବୁକିଛି ଲଗେଇ ଦଉନ୍ ସେ ଝିଅର ପାଠ ପଢ଼ାର ଲାଗି ବୋଲି। ଆଉ ସେ ଝିଅ ପାଠ ପଢ଼ିକିରି ନିଶ୍ଚିତ ଭାବରେ ସେ ଗାଁର ନାମ ରୋଶନ କର୍ବା, ସେ ପରିବାରର ନାମ ରୋଶନ କର୍ବା, ତା ସାଙ୍ଗେ ସାଙ୍ଗେ ଅଞ୍ଚଳର ଆମର ଦେଶର ନାଁ ନିଶ୍ଚିତ ଭାବରେ ରୋଶନ କର୍ବା। ନିଟ୍ରେ ସଫଳତାର ସହିତ ଉତ୍ତୀର୍ଣ୍ଣ ହେବା ପରେ ରୀମା ରାଣୀଙ୍କୁ ବିଭିନ୍ନ ମହଲରୁ ଛୁଟୁଛି ଶୁଭେଚ୍ଛାର ସୁଅ। ଗାଁ ଗହଳିରେ ଯେଉଁ ଝିଅମାନଙ୍କୁ ପାଠ ପଢ଼ୁନାହାନ୍ତି ତ ସେ ତାର ଗୋଟେ ଓଲଟା ଚିତ୍ର ଏଠି ଦେଖିବାକୁ ମିଳୁଛି। ତାଙ୍କର ଝିଅକୁ ସେ ନିଜେ ଯାହା ପରିଶ୍ରମ କରୁଥିଲେ କିନ୍ତୁ ତାଙ୍କର ଯେଉଁ ଜମି ଅଳ୍ପ ଜମି ଅଛି ସେ ଅଳ୍ପ ଜମି କହିଲେ କର ଲଗେଇକିରି ତାଙ୍କ ଝିଅଙ୍କର ସ୍ୱପ୍ନ ସେ ପୂରଣ କରିପାରିଛନ୍ତି। ତ ନିଶ୍ଚିତ ଭାବେ ଅଞ୍ଚଳବାସୀ ହେଲେ ରୀମାଣୀଙ୍କ ସଫଳତା ପରେ ଖୁସି ପ୍ରକଟ କରୁଛନ୍ତି। ଝାରସୁଗୁଡ଼ା ଜିଲ୍ଲା ରେଙ୍ଗାଲି ଗାଁରୁ ସୁରେନ୍ଦ୍ର ବାରିକ ଅର୍ଗସ ନ୍ୟୁଜ୍।